ବଲାଙ୍ଗୀର ଜିଲ୍ଲାରେ 11ତମ ଜାତୀୟ ମତଦାତା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୋଭିଡ୍ କଟକଣା ଯୋଗୁଁ ସ୍ଥାନୀୟ କଲେଜର କିଛି ଛାତ୍ରଛାତ୍ରୀମାନଙ୍କୁ ନେଇ ବଲାଙ୍ଗୀର ସହରସ୍ଥିତ କୋଶଲ କଳାମଣ୍ଡପରୁ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏନେଇ ଏକ ସଚେତନତା ରଥ ସହ ସ୍ଥାନୀୟ କଲେଜର ଛାତ୍ରଛାତ୍ରୀମାନେ ସାଇକେଲ ରାଲି କରି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଲୋକଙ୍କୁ ସଚେତନ କରିଥିଲେ। ସ୍ଥାନୀୟ ଲୋକଙ୍କୁ ଏବଂ ନୂତନ ମତଦାତାମାନଙ୍କୁ ମତଦାନର ମହତ୍ତ୍ୱ ସମ୍ପର୍କରେ ଏକ ସଚେତନତା ବାର୍ତ୍ତା ପ୍ରଦାନ କରିବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ଆମର 11ତମ ଯେଉଁ ଜାତୀୟ ମତଦାତା ଦିବସ ଆଜି ପ୍ରତ୍ୟେକ ବର୍ଷ ପାଳନ କରାଯାଏ, ସେହିଭଳି ଆଜି ମଧ୍ୟ ପାଳନ କରାଯାଇଛି। କିନ୍ତୁ ଏ ବର୍ଷ ଯେହେତୁ କୋଭିଡ୍ ଅଛି, ତେଣୁ ବେଶୀ ଅଧିକା ଲୋକଙ୍କୁ ଇନଭଲ୍ଭ କରାଯାଇ ନାହିଁ। କେବଳ ଅଳ୍ପ ସଂଖ୍ୟକ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ଏକ ସାଇକେଲ ର୍ୟାଲିର ଆୟୋଜନ କରାଯାଇଛି, ଯେଉଁଥିରେକି ଆଜିର ଏହି ଦିନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଭୋଟଦାତାମାନଙ୍କୁ ଆମର ସଚେତନ କରିବା, ଯେ ସେମାନେ ତାଙ୍କର ଯେଉଁ ମତଦାନ ଅଧିକାର ଅଛି ତାକୁ ନିର୍ବାଚନ ମାନଙ୍କରେ ସାବିତ କରନ୍ତୁ, ଏବଂ ଯେଉଁ ନୂଆ ମତଦାତା ସବୁ ଆସୁଛନ୍ତି ସେମାନେ ଏହାଦ୍ୱାରା ଜାଣିବେ ଯେ ଆମର ମତଦାନ କରିବାର ସମୟ ଆସିଯାଇଛି ଏବେ ବୋଲି। ତ ଜାଗରୂକତା ବଢ଼ାଇବା ପାଇଁ ଏହି ଦିବସ ପାଳନ କରାହେଉଛି। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।